ତ୍ୟାଗ ଭିତରେ ଯଦି ସେବକର ମନୋଭାବ ନ ରୁହେ, ତେବେ ସେବାର କିଛି ମୂଲ୍ୟ ରୁହେ ନାହିଁ। ଏମିତି ଏକ ଅନନ୍ତ ଚିନ୍ତାଧାରା ସହ 1972 ମସିହା ଜାନୁଆରୀ 6 ତାରିଖ କେନ୍ଦୁଝର ଜିଲ୍ଲା ରାଇକଳା ଗ୍ରାମରେ ଏକ ସାନ୍ତାଳୀ ଆଦିବାସୀ ପରିବାରରେ ପିତା ସ୍ୱର୍ଗତ ଗୁଣରାମ ମାଝୀ ଓ ମାତା ବାଲେ ମାଝୀଙ୍କ ଔରସରୁ ଜନ୍ମ ନେଲେ ଓଡ଼ିଶାର ସୁଯୋଗ୍ୟ ମହାନାୟକ ଓ ବର୍ତ୍ତମାନର 15ତମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ପିତା ସରକାରୀ ସ୍କୁଲରେ ପିଅନ ଭାବରେ କାର୍ଯ୍ୟରତ ଥିଲେ ମଧ୍ୟ ଛୋଟ ବେଳରୁ ଆର୍ଥିକ ଅନଟନ ଭିତରେ ତାଙ୍କୁ ଗତି କରିବାକୁ ପଡ଼ିଥିଲା। ଝୁମ୍ପୁରା ହାଇସ୍କୁଲରେ ହଷ୍ଟେଲରେ ନିଜର ସ୍କୁଲ ଜୀବନ ବିତାଇଥିଲେ ଶ୍ରୀ ମାଝୀ। 1987ରେ ସ୍କୁଲ ପରେ 1990ରେ ଆନନ୍ଦପୁର କଲେଜରେ ଯୁକ୍ତ ଦୁଇ ଓ ଚନ୍ଦ୍ରଶେଖର କଲେଜ ଚମ୍ପୁଆରେ ଗ୍ରାଜୁଏସନ କମ୍ପ୍ଲିଟ କରିଥିଲେ। ଏହାପରେ ସେ ଢେଙ୍କାନାଳ ଲ କଲେଜରେ ଏଲ୍ଏଲ୍ବି ମଧ୍ୟ କରିଥିଲେ। ଏତେ ସବୁ ହାୟର ଡିଗ୍ରୀ ଥାଇ ମଧ୍ୟ ବାପାଙ୍କୁ ନିଜର ପଥ ପ୍ରଦର୍ଶକ ସଜାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଝୁମ୍ପୁରାରେ ଗୁରୁଜୀ ଭାବରେ ନିଜର ପ୍ରଥମ କାର୍ଯ୍ୟାରମ୍ଭ କରିଥିଲେ। ଛାତ୍ର ଜୀବନରୁ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘକୁ ନିଜର ପଥ ଓ ଆଦର୍ଶ ଭାବରେ ବାଛି ନେଇଥିବା ଶ୍ରୀ ମାଝୀ କିନ୍ତୁ ଏ ଶିକ୍ଷକତାର ସୀମିତତା ଭିତରେ ନିଜକୁ ବାନ୍ଧି ରଖିପାରିନଥିଲେ। ସତ୍ ସଂକଳ୍ପ ଓ ସମାଜ ସେବାକୁ ନିଜର କର୍ମଭୂମି ଭାବରେ ବାଛି ସେ ପରବର୍ତ୍ତୀ ସମୟରେ ରାଜନୀତି ସହ ଯୋଡ଼ି ହୋଇଯାଇଥିଲେ। ଭାରତୀୟ ଜନତା ପାର୍ଟି ତରଫରୁ 1997ରେ ନିଜ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ଭାବରେ ରାଜନୀତିରେ ନିଜର ମୂଳଦୁଆ ଥାପିଥିଲେ। 1997 ମସିହାର ସେ ଦିନରୁ ଆଜିର ଏ ଦିନ ଯାଏ ସେ ଆଉ ପଛକୁ ଫେରି ଚାହିଁ ନାହାନ୍ତି। 2000 ମସିହାରେ କେନ୍ଦୁଝର ସଦର ବିଧାୟକ, 2004ରୁ 2009 ଯାଏ Deputy Chief Whip of Government of Odisha, 2019ରେ ପୁନଃ କେନ୍ଦୁଝର ସଦର ବିଧାୟକ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ଭାବେ ସକ୍ରିୟ ରହିଛନ୍ତି। ସେ ମଧ୍ୟ 2022ରୁ 2024 ଯାଏ ଜାତୀୟ ଅନୁସୂଚିତ ଜାତି ଓ ଜନଜାତିର ଷ୍ଟାଣ୍ଡିଂ କମିଟି ସଦସ୍ୟ ରହିବା ସହିତ ପବ୍ଲିକ ଆକାଉଣ୍ଟସ କମିଟିର ଅଧ୍ୟକ୍ଷ ରହିଛନ୍ତି। ଜଣେ ସକ୍ରିୟ ରାଜନୀତିଜ୍ଞ ଓ ଉତ୍ତମ ସମାଜସେବୀ ହୋଇ ମଧ୍ୟ ପର୍ଯ୍ୟାୟକ୍ରମେ ବିରୋଧୀ ରାଜନୈତିକ ଦଳର ଚାପରେ ତାଙ୍କୁ ଅନେକ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏପରିକି ତାଙ୍କୁ ଜୀବନରୁ ମାରିଦେବା ପାଇଁ ତାଙ୍କ ଉପରକୁ ବୋମାମାଡ଼ ମଧ୍ୟ ହୋଇଥିଲା। ସେ ସବୁକୁ ଭ୍ରୂକ୍ଷେପ ନ କରି ମୋଦିଜୀଙ୍କ ମନ୍ତ୍ରରେ ନିଜକୁ ବ୍ରତୀ କରି 2024 ମସିହାରେ ଚତୁର୍ଥ ଥର ପାଇଁ ପୁଣି ସେ କେନ୍ଦୁଝର ସଦର ବିଧାନସଭା ଆସନ ଅଧିକୃତ କରିଥିଲେ। ଖାଲି ସେତିକି ନୁହଁ, ପ୍ରଭୁ ବଳଦେବଜୀଉ ଓ ମା ତାରିଣୀଙ୍କ ଅସୀମ କରୁଣାରୁ ସେ ଆଜି ଏ କେନ୍ଦୁଝର ଜିଲ୍ଲା ତରଫରୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆସନ ମଧ୍ୟ ଅଳଙ୍କୃତ କରିଛନ୍ତି। ଜଣେ କେନ୍ଦୁଝରିଆ ଭାବରେ ଆମେ ଏଥିପାଇଁ ଗର୍ବିତ ଓ ଆମର ବିଶ୍ୱାସ, ଆଗାମୀ ଦିନରେ ତାଙ୍କ ନେତୃତ୍ୱାଧୀନ ସରକାର ପାଇଁ ଏ ଓଡ଼ିଶାବାସୀ ମଧ୍ୟ ଗର୍ବ ଅନୁଭବ କରିବେ। ଜଣେ ଉଦାର ମଣିଷ, ମେଳାପୀ ବନ୍ଧୁ, ଉତ୍ତମ ଗୁରୁଜୀ, ସଫଳ ରାଜନୀତିଜ୍ଞ ଓ ସଚୋଟ ସମାଜସେବୀ। ମା ତାରିଣୀ ତାଙ୍କୁ ଓ ତାଙ୍କ ପରିବାରକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ତାଙ୍କ ଚେଷ୍ଟା ଓ ସତ୍ସଙ୍କଳ୍ପ ଦ୍ୱାରା ସମାଜରେ ସତ୍ୟର ଅଭିବ୍ୟକ୍ତି ସମ୍ଭବ ହେଉ। ସଭିଙ୍କ ମୁହଁରେ ଗୋଟିଏ ହସ ଭିତରେ ଗୋଟିଏ କଥା, କେନ୍ଦୁଝରିଆଙ୍କର ଗୋଟିଏ ବାର୍ତ୍ତା, ମୋହନ ଭାଇ ଆମର ନେତା।